ବାପ ପୁଅଙ୍କର ନିଦ ଭାଙ୍ଗିନି। ଉଠ, ତମ ବାବା ଡାକୁଛନ୍ତି। ନିଅ ଚା ପିଇକିରି ରେଡ଼ି ହୁଅ, ବାବା ବାହାରିଲାଣି। ଶୀତରେ ଚା ପିଇଦେଲେ ଦେହ ପୁରା କଣ୍ଟା ହେଇଯିବ। ଭଲ ହେଇଛି। କମ୍ ମିଠା ଠିକ୍ ଅଛି, ଖାଲି ପେଟରେ ଅଧିକ ମିଠା ପିଇଲେ ଠିକ୍ ନୁହେଁ। ଡାଇବେଟିସ୍ ପେସେଣ୍ଟ ଆଉ। ହେଇନି, ଭବିଷ୍ୟତ ଚିନ୍ତା କରିବା। ପିଲାଟା ଖୁଆଇବାକୁ ଅଧଘଣ୍ଟା ନିକିମା, ଫୋନ୍ ଦେଲାରୁ ବସିବ ଖାଇବା ପାଇଁ। ଏତେ ଦୁଷ୍ଟ ଏ ପିଲା। ତୁ ଶୀଘ୍ର ଖାଇଲେ ମୁଁ ଖାଇ, ମୋତେ ଜୋର ଭୋକ ଲାଗିଲାଣି। ରିଷି, ଶୀଘ୍ର ଶୀଘ୍ର ଖାଇଦେ, ମୁଁ ଯାଉଛି। ଜଲ୍ଦି ଜଲ୍ଦିରେ ଗୋଟେ ବାଇଗଣଟେ ପୋଡ଼ିଦେଲି, ଖଟା ଟିକେ ଆଣିଦେଲି, ବାଇଗଣ ଚକଟି ଦେଲି। ଜୋରରେ ଭୋକ, ମୋର ତ ଜୀବନ ଛାଡ଼ିଗଲାଣି। ଶୀଘ୍ର ଶୀଘ୍ର କେମିତି ଖାଇଦେବି ଆଗ, ମୋତେ ଆଉ କିଛି ଦେଖାଯାଉନି। ଖାଇସାରିଲା ପରେ ଯାଇ ଶାନ୍ତି ଲାଗିବ।